ଭାରତର ସବୁ ଗାଡ଼ି ଲେଫ୍ଟ ସାଇଡ୍ରେ ଚଲେଇଥାନ୍ତି, କିନ୍ତୁ ଆମେରିକା ଓ ଫ୍ରାନ୍ସ ଭଳି ଦେଶରେ ଗାଡ଼ି ରାଇଟ୍ ସାଇଡ୍ରେ ଚଲେଇଥାନ୍ତି, କିନ୍ତୁ କାହିଁକି? ଆପଣ ତ ଜାଣନ୍ତି ଭାରତ ପ୍ରକୃତିକୁ ଫଲୋ କରୁଥିବା ଦେଶ। ଏହା ପୂର୍ବରୁ କହିଦେବାକୁ ଚାହିଁବି କି ବିଶ୍ୱରେ କେବଳ ଭାରତ ନୁହେଁ, ଏହା ସହ 76 ଦେଶ ଏମିତିକା ଅଛି ଯାହା ଲେଫ୍ଟ ସାଇଡ୍ରେ ଗାଡ଼ି ଚଳେଇଥାନ୍ତି, ଏବଂ 163 ଦେଶ ଏମିତିକା ଅଛି ଯେଉଁଥିରେ ଗାଡ଼ି ରାଇଟ୍ ସାଇଡ୍ ଚଲେଇଥାନ୍ତି। ଏହାର ମୁଖ୍ୟ କାରଣ ଦୁନିଆର 100-90% ଲୋକ ରାଇଟ୍ ହ୍ୟାଣ୍ଡେଡ୍ ଅଟନ୍ତି, ଯେକୌଣସି କାମକୁ ଡାହାଣ ହାତରେ କରିବାକୁ ପସନ୍ଦ କରନ୍ତି। କୁହାଯାଏ କି ପୂର୍ବରୁ ସବୁ ଦେଶରେ ବାମ ପଟରେ ଚାଲିବାର ପ୍ରଥା ଥିଲା, କାରଣ ଯେତେବେଳେ ଘୋଡ଼ା ଗାଡ଼ି ଚାଲୁଥିଲା ସେତେବେଳେ ଚାଳକ ନିଜର ଡାହାଣ ହାତରେ ଚାବୁକ ଧରି ଘୋଡ଼ାକୁ ଚାଳନା କରୁଥିଲା, ଏବଂ ଯୁଦ୍ଧ ସମୟରେ ଶତ୍ରୁମାନଙ୍କଠାରୁ ରକ୍ଷା ପାଇବା ପାଇଁ ଡାହାଣ ହାତରେ ଅସ୍ତ୍ର ଚଲାଇବା ସହଜ ହେଉଥିଲା, ତେଣୁ ବାମପଟ ଚାଲିବା ସୁରକ୍ଷିତ ବୋଲି ମାନାଯାଉଥିଲା। କିନ୍ତୁ 18 ଶତାବ୍ଦୀରେ ଫ୍ରାନ୍ସର ପଲିଟିକାଲ ଲିଡର ନେପୋଲିଅନଙ୍କ ଦ୍ୱାରା ଫ୍ରାନ୍ସ ସମେତ ବହୁତ ଗୁଡ଼ିଏ ୟୁରୋପୀୟ ଦେଶମାନଙ୍କରେ ଡାହାଣ ପାର୍ଶ୍ୱରେ ଚାଲିବାର ନିୟମ ଲାଗୁ ହେଲା, କାରଣ ନେପୋଲିଅନ ନିଜେ ଲେଫ୍ଟ ହ୍ୟାଣ୍ଡେଡ୍ ଥିଲେ, ତେଣୁ ସେ ଘୋଡ଼ା ଚଳାଇବା ବେଳେ ରାଇଟ୍ ସାଇଡ୍ରେ ଚଲାଉଥିଲେ ଏବଂ ତାଙ୍କ ବାମ ହାତରେ ଅସ୍ତ୍ର ଚଳାଇବା ସହଜ ହେଉଥିଲା। ସେ ଯେଉଁ ଯେଉଁ ଦେଶକୁ ଜୟ କରି ଚାଲିଲେ ସେ ସବୁ ଦେଶରେ ରାଇଟ୍ ହ୍ୟାଣ୍ଡ ଚାଲିବାର ନିୟମକୁ ଲାଗୁ କଲେ। ଏହିପରି ଭାବେ ଫ୍ରାନ୍ସ, ଜର୍ମାନୀ ଓ ଆମେରିକା ଭଳି ଦେଶରେ ଡାହାଣ ପାର୍ଶ୍ୱରେ ଚାଲିବାର ନିୟମକୁ ଲାଗୁ ହୋଇଥିଲା, କିନ୍ତୁ ଇଂଲଣ୍ଡ ଭଳି ୟୁରୋପୀୟ ଦେଶ ଏହି ନିୟମକୁ ମାନିନଥିଲା ଏବଂ ବାମ ପାର୍ଶ୍ୱରେ ଚାଲିବାର ଶୈଳୀକୁ ବଜାୟ ରଖିଲା। ଓ ଆପଣ ତ ଜାଣିଥିବେ ସେ ସମୟରେ ଭାରତରେ ଇଂରେଜମାନଙ୍କର ଶାସନ ଚାଲୁଥିଲା, ତେଣୁ ଭାରତୀୟମାନେ ମଧ୍ୟ ତାଙ୍କୁ ଅନୁସରଣ କରି ଲେଫ୍ଟ ସାଇଡ୍ରେ ଚାଲୁଥିଲେ, ଏବଂ ଏହା ଜାଣି ରଖନ୍ତୁ କି ଯେଉଁ ଦେଶରେ ଲେଫ୍ଟ ସାଇଡ୍ ଚାଲୁଛନ୍ତି ସେହି ଦେଶର କାର୍ମାନଙ୍କର ଷ୍ଟେରିଂ ରାଇଟ୍ ସାଇଡ୍ରେ ରହିଥାଏ, ଓ ଯେଉଁ ଦେଶର ରାଇଟ୍ ସାଇଡ୍ରେ ଚାଲିବାର ନିୟମ ଅଛି ସେହି ଦେଶର କାର୍ମାନଙ୍କରେ ଲେଫ୍ଟ ସାଇଡ୍ରେ ଷ୍ଟେରିଂ ରହିଥାଏ।